ଇଣ୍ଟରଭ୍ୟୁର ନୂଆ ତରିକା ଲୋକଙ୍କୁ ଚୁନ ଲଗାଉଛି ଖୋଦ କମିଶନରେଟ୍ ପୋଲିସ ଆଦାୟ ହେଉଛି ଡବଲ ଫାଇନ୍ ରସିଦ ନମ୍ବର 2735306 ଏଥିରେ ପୋଲିସ ଆଦାୟ କରିଛି 200 ଟଙ୍କା ଆର୍ଟିଆଇର ତଥ୍ୟରୁ ମିଳିଥିବା ଏ ରସିଦ ଉପରେ ହିଁ ନଜର ପକାନ୍ତୁ ସେହି ଏକା ନମ୍ବର କିନ୍ତୁ ଫାଇନ୍ କଟା ହୋଇଛି 100 ଟଙ୍କା ଏଠି ପ୍ରଶ୍ନ ଉଠୁଛି 100 ଟଙ୍କା ଗଲା କୁଆଡ଼େ ଅଭିଯୋଗ ହେଉଛି ଏ 100 ଟଙ୍କା ସିଧା ପୋଲିସ ପକେଟକୁ ଯାଉଛି କୋଭିଡ୍ ଆଇନ ଉଲ୍ଲଂଘନକାରୀଙ୍କ ପାଖରୁ ପୋଲିସ ଆଦାୟ କରୁଛି ଏ ଫାଇନ୍ ସେହି ରସିଦ ନମ୍ବରରେ ସୂଚନା ଅଧିକାର ଆଇନ ବଳରେ ଆମକୁ ତଥ୍ୟ ଆସିଲା ସିଏ 200 ଟଙ୍କା ଦାଖଲ କରିଛନ୍ତି କିନ୍ତୁ ସେହି ରସିଦ ବଳରେ ଯେଉଁଟା ଆମ ସୂଚନା ଅଧିକାର ଆଇନ ଆମେ ପାଇଛୁ ସେଇଟା 100 ଟଙ୍କା ଦାଖଲ ହୋଇଛି ରସିଦ ନମ୍ବର ସମାନ ଅଛି ଡେଟ୍ ସମାନ ଅଛି ଏବଂ ନାଁ ସମାନ ଅଛି 100 ଟଙ୍କା ପାଇଛନ୍ତି ଯଦି 200 ଟଙ୍କାରେ 100 ଟଙ୍କା ଲୁଟ୍ ହେଇଛି ତାହେଲେ ଆପଣ ଚିନ୍ତା କରନ୍ତୁ କୋଭିଡ୍ ସମୟରେ ଲୋକ ଖାଇବାକୁ ପାଇନାହାନ୍ତି ପୋଲିସ ଜବରଦସ୍ତ ଫାଇନ୍ ଆଦାୟ କରିଛି ଏଥିରୁ ଆମେ ଅନୁମାନ କରୁଛୁ ଏଠି କଟକ ସହରରେ କୋଟି 1 କୋଟି ଟଙ୍କା ଲୁଟ୍ ହେଇଥିବ ବୋଲି ଆମେ ଅନୁମାନ ଜରିମାନା ଆଦାୟର ଅଧା ଟଙ୍କାରେ ପକେଟ୍ ଗରମ କରୁଛି ପୋଲିସ ରାଜକୋଷରେ ଚୁନ ଲଗାଇ ଲୋକଙ୍କ ଉପରେ ଜୁଲୁମ କରି ଟଙ୍କା ଆଦାୟ କରୁଛି କମିଶନରେଟ୍ ପୋଲିସ କିନ୍ତୁ ଏହି ଟଙ୍କାର ଅଧା ପରିମାଣ ପୋଲିସର ପକେଟକୁ ଯାଉଛି ତେବେ ଏନେଇ ଡିସିପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ଆଜି ପର୍ଯ୍ୟନ୍ତ କୌଣସି ବି ମୋ ପାଖରେ ଗ୍ରିଭେନ୍ସ ଆସିନି ଆଜି ଯେଉଁ ଗୋଟେ ନ୍ୟୁଜ୍ ପେପର ମାଧ୍ୟମରେ ମୁଁ ବି ଜାଣିଲି ତାପରେ ତା ଉପରେ ମୁଁ ଇମିଡ଼ିଏଟଲି ଗୋଟେ ଇନକ୍ୱାରି କରିବାକୁ କହିଛି ଆର୍ ଯାହା ଆମକୁ ସତ୍ୟ ଜଣାପଡ଼ିବ ତା ଭିତରେ ଅଛି ଯାହା ଫ୍ୟାକ୍ଟ ଅଛି ତା ଉପରେ ଆମେ ଆକ୍ସନ୍ କରିବୁ ଶୁଣିଲେ ତ ଲୁଟ୍ର ଏବେ ଏହା ହେଉଛି ନୂଆ ତରିକା ଅଭିନବ ଢଙ୍ଗରେ ଲୋକଙ୍କୁ ଚୁନ ଲଗାଉଛି କମିଶନରେଟ୍ ପୋଲିସ ତେବେ ରକ୍ଷକ ଯଦି ଭକ୍ଷକ ସାଜିବ ତେବେ ସୁରକ୍ଷା ଦେବ କିଏ ଖୋଦ ପୋଲିସ ଯଦି ଦୁର୍ନୀତି କରିବ ତେବେ ଘଟଣାର ତଦନ୍ତ କରିବ କିଏ ଆଉ ଯଦି ତଦନ୍ତ ହୁଏ ତାହାର ନିରପେକ୍ଷତା ଗ୍ୟାରେଣ୍ଟି ଦେବ କିଏ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍